ପେଟ୍ରୋଲ ପାଇଁ ହନ୍ତସନ୍ତ, ବଢ଼ିଲା ପେଟ୍ରୋଲ ରେଟ୍। ତେଲ ଗାଡ଼ି ଅଟକାଇଲେ ଡ୍ରାଇଭର ମହାସଂଘ। ଆଗକୁ ଆଗକୁ ବିପତ୍ତି ମାଡ଼ି ଆସୁଛି। ଏପଟେ ପରିବା ରେଟ୍ ବଢ଼ିବାରେ ଲାଗିଲାଣି, ସେପଟେ ପରିବା ଗାଡ଼ି କିମ୍ବା ମୁଖ୍ୟ ପରିବା ଆଳୁ ଗାଡ଼ି ଆସିପାରୁନାହିଁ। ବଜାରରେ ପରିବା ନାହିଁ। ଗାଡ଼ି ନ ଚାଲିବାରୁ ବଜାରରେ ଦୋକାନ ସବୁ ବନ୍ଦ ହେବାରେ ଲାଗିଛି। ଆଉ କେତେ ଦିନ ଧରି ଏମିତି ଚାଲିବ? ସରକାର କ'ଣ ଶୁଣିବେ ଡ୍ରାଇଭରମାନଙ୍କ ଦାବି? ଏପଟେ ଡ୍ରାଇଭର ପୋଲିସ ଭିତରେ ମୁହାଁମୁହିଁ। ଏଇମାନଙ୍କ ଦାବି ଏବଂ ଆନ୍ଦୋଳନ ଏମିତି ଚାଲି ରହିଲେ ପବ୍ଲିକ ହଇରାଣ ହେବେ ବୋଲି ଜଣାପଡ଼ୁଛି। ଏମିତିରେ ବି ସ୍କୁଲ, କଲେଜ ଏବଂ ଅଫିସର ଓ ଆମ୍ବୁଲାନ୍ସ ଏବଂ ପବ୍ଲିକ ଗାଡ଼ି ନ ଗଡ଼ିବାରୁ ବହୁତ ହଇରାଣ ଓ ହରକତ ହୋଇଗଲେଣି। ଆଗକୁ କ'ଣ ବଢ଼ିବ ଏ ଆନ୍ଦୋଳନ? ସରକାର କ'ଣ ବୁଝିବେ ଏମାନଙ୍କ କଥା? ଏସବୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଦର୍ପଣ ନ୍ୟୁଜ୍ ଲାଇଭ୍।